ସାଙ୍ଗମାନେ ନମସ୍କାର। ମୁଁ ଏଲି ଆପଣମାନେ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓକୁ। ଏବେ ମୁଁ ଅଫିସରୁ ବାହାରି ଆସିଲି, ଦେନ୍ ଟିକେ ଗୁପଚୁପ୍ ଖାଇକି ରାସ୍ତାରେ ଗଲାବେଳେ କିଛି ସାଙ୍ଗମାନଙ୍କ ସହିତ ଦେଖା ହେଲା। ତ ସାଙ୍ଗମାନଙ୍କ ସହିତ ଦେଖା ହେଲା ମାନେ ମଜାମସ୍ତି ନିହାତି ହେବ ନା। ଏବେ ଆମେ ଟିକେ ଦୋଳି ଖେଳିଦେଲୁ। ଦେନ୍ ଦୋଳିର ଯେଉଁ ମଜା, ଓ ମାଇ ଗଡ୍, ତା ଦୋଳି ଖେଳିବାର ମଜା ହିଁ କିଛି ଅଲଗା ଥାଏ। ତ ଏଠି ଦେଖୁଥିବେ ଆମେ କେତେ ଜୋରରେ ମାନେ ସେ ଦୋଳି ଚାଲୁଛି, ତା ଦେହରେ ଖେଳୁଛୁ। ଏଠି ସବୁ ପ୍ରକାର ଦୋଳି ଲାଗିଛି। ଆଉ ଆପଣମାନେ ଏଇଟା କେଉଁ ଜାଗା ଲୋକେସନ୍ କହିପାରିବେ କି? ଦେନ୍ ମୁଁ ଘରକୁ ଗଲା ପରେ ଆମର ଦିଦି ଆଉ ଜିଜୁ ଆସିଥିଲେ, ତ ତାଙ୍କ ସହିତ ଟିକେ ମଜାମସ୍ତି କରିଲା ପରେ ଆମେ ବାହାରି ଗଲୁ ଆମ ଦୋଳି ପାଖକୁ। ଆମ ଦୋଳି ଖେଳି ସାରିଲା ପରେ ଆମେ ଆସିଲୁ ଖାଇବାକୁ। ଦେନ୍ ଖାଇକି ଜଲ୍ଦି ଜଲ୍ଦି ବାହାରି ଆସିଲୁ, କାହିଁକିନା ଯେହେତୁ ବର୍ଷା ଆସିଯାଉଛି। ତ ଏଠି ଦେଖନ୍ତୁ ଆମେ ସବୁ ଖାଇବା ପାଇଁ ବସିଯାଇଛୁ। ତ ଖାଇସାରିଲା ପରେ ଆମେ ତୁରନ୍ତ ବାହାରି ଆସିଲୁ ଆମର ରଜ ଦୋଳି ଖେଳିବା ପାଇଁ। ତ ଦୋଳି ଖେଳିବା ପାଇଁ ଆମେ ଆସିକି ପହଞ୍ଚିଗଲୁ ଏବେ। ତ ଏଇଠି ଦେଖନ୍ତୁ ଆମର ଲୋକେସନ୍ ଆମେ ଆସିକି ପହଞ୍ଚିଗଲୁ। ଏଇ ଲୋକେସନ୍ଟା କେଉଁଠି ଆପଣ ମାନେ କହିପାରିବେ କି? ଆଉ କେଉଁମାନେ ଏଠିକି ଆସିଛନ୍ତି ଟିକେ କୁହନ୍ତୁ। ଦେଖନ୍ତୁ ଏଠି ଗୋଟେ ଇଣ୍ଟରେଷ୍ଟିଂ ଦୋଳି, ଯେଉଁଟାକି ଆମେ ଖାଆନ୍ତି ଭୋଜି ହେଲେ ଡିସ୍, ସେଇଥିରେ ବି ଦୋଳି ଲାଗିଛି। ସାଇକେଲ ଦୋଳି, ଏଠି ଭେରାଇଟିସ୍ ଦୋଳି ଲାଗିଥିଲା। କ'ଣ ଆପଣମାନେ ବି ଏଠିକି ଆସିଥିଲେ କି? ମୋତେ କମେଣ୍ଟରେ ଜଣାଇବେ। ମୁଁ ଏଠି ଟିକେ ଦୋଳିରେ ଝୁଲିଗଲି। ତାପରେ ଆମେ ଦିଦି ଭାଇ ସବୁ ମିଶିକି ବୁଲିଲୁ, ଦୋଳି ସବୁ ଦେଖିଲୁ ଆଉ ଖେଳିଲୁ ବି। ଦେନ୍ ଆମେ ତାପରେ ଆସିଗଲୁ ଡଙ୍ଗା ଦୋଳିକୁ, ଯେଉଁଥିରେ କି ସମସ୍ତେ ମିଶି ଟିକେ ଦୋଳି ବାହିଦେଲୁ। ତାପରେ ବାହାରି ଆସିଲୁ ଘରକୁ। ଝିଅ ଟିକେ ଚକ୍ରୀ ଦୋଳି ଖେଳିଦେଲା, ତାପରେ ଆମେ ପଳେଇ ଆସିଲୁ। ରଜ ସେଲିବ୍ରେସନ୍ କିଛି ଏମିତି ଥିଲା। ଆପଣମାନଙ୍କର କେମିତି ରଜ ସେଲିବ୍ରେସନ୍ କଲେ ମୋତେ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।